ନମସ୍କାର, ଫାଷ୍ଟ ଓଡ଼ିଶା କଭରେଜର ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ତେବେ ପ୍ରକାଶ ପାଇଲା ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାଦୀୟ ଜମିରେ ରାମ ଜନ୍ମଭୂମି ନ୍ୟାସର ରହିବ ମାଲିକାନା। ମୁସଲିମ ପକ୍ଷକୁ ଅନ୍ୟତ୍ର ମିଳିବ 5 ଏକର ଜମି। ତେବେ ସମ୍ପୂର୍ଣ୍ଣ ଭାବେ ନ୍ୟୁଜ୍ଟି ଜାଣିବା ପୂର୍ବରୁ ଆମ ଚ୍ୟାନେଲ ଫାଷ୍ଟ ଓଡ଼ିଶା କଭରେଜକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପାଇବେ ଲାଟେଷ୍ଟ ଅପଡେଟ୍ ନ୍ୟୁଜ୍ଗୁଡ଼ିକ ସିଧା ପ୍ରସାରଣ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଭାବେ ଜାଣିବା ଆଜିର ଏହି ଐତିହାସିକ ନ୍ୟୁଜ୍ଟି ଉପରେ। ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ବିବାଦୀୟ ଜମିରେ ରାମ ଜନ୍ମଭୂମି ନ୍ୟାସର ରହିବ ମାଲିକାନା। ମୁସଲିମ ପକ୍ଷଙ୍କୁ ଅନ୍ୟତ୍ର ମିଳିବ 5 ଏକର ଜମି। ତେବେ ଐତିହାସିକ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର ହୋଇଛି। ବହୁ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟ ଏହି ବିବାଦୀୟ ଜମିକୁ ରାମ ଜନ୍ମଭୂମି ନ୍ୟାସକୁ ଦେବା ପାଇଁ ନିଷ୍ପତ୍ତି ଦେଇଛନ୍ତି। ସେହି ସମୟରେ ମୁସଲିମ ପକ୍ଷକୁ ଅଲଗା ସ୍ଥାନରେ ଜମି ଦେବା ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ସୁନ୍ନି ୱାକ୍ଫ ବୋର୍ଡକୁ ଅନ୍ୟତ୍ର 5 ଏକର ଜମି ମସଜିଦ ନିର୍ମାଣ କରିବାକୁ ଯୋଗାଇ ଦେବାକୁ ଅଦାଲତ କହିଛନ୍ତି। ଏହା ସହ 3 ମାସ ମଧ୍ୟରେ ଯୋଜନା ପ୍ରସ୍ତୁତି କରିବାକୁ କେନ୍ଦ୍ରକୁ ନିଷ୍ପତ୍ତି ଦିଆଯାଇଛି। ତେବେ ସୁପ୍ରିମକୋର୍ଟ ବିବାଦୀୟ ଜମିରେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଶୁଣାଣି କରିଛନ୍ତି। ରାୟ ଶୁଣାଇବା ସମୟରେ କହିଛନ୍ତି ଯେ ବିବାଦୀୟ ଜମିରେ ରାମ ଜନ୍ମଭୂମି ନ୍ୟାସର ହକ୍ ରହିଛି। ସେହି ସମୟରେ ମୁସଲିମ ପକ୍ଷକୁ ଅଯୋଧ୍ୟାରେ ଅନ୍ୟତ୍ର 5 ଏକର ଜମି ଦେବାକୁ କୁହାଯାଇଛି। କୋର୍ଟ କହିଛନ୍ତି ଯେ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଅଯୋଧ୍ୟାରେ ଉଚିତ ସ୍ଥାନରେ ମସଜିଦ ନିର୍ମାଣ କରିବାକୁ ଜମି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହୋଇଥାନ୍ତୁ। ନମସ୍କାର।